सचिन कोहलीଙ୍କ ଜନ୍ମଦିନ। 35 ବର୍ଷରେ ପଦାର୍ପଣ କଲେ ବିରାଟ କୋହଲି। ଇଡେନ ଗାର୍ଡେନରେ ହେବ କୋହଲିଙ୍କ ବର୍ଥଡେ ସେଲିବ୍ରେସନ। ଆଜିର ମ୍ୟାଚ୍ ଦେଖିବାକୁ ଫ୍ୟାନ ମାନେ ଖୁବ୍ ଏକ୍ସାଇଟେଡ। ବିରାଟ ନା ହିଁ କାଫି, ବିଶ୍ୱର ଶ୍ରେଷ୍ଠ କ୍ରିକେଟର। ଭାରତୀୟ ଦଳରେ ହ୍ୟାଣ୍ଡସମ୍ ହଙ୍କ ହେଉଛନ୍ତି କୋହଲି, ଏବଂ ସେ ଅଲୱେଜ୍ ଫିଟ। ସେ ଥିଲେ ସବୁ ସମ୍ଭବ। ପଡ଼ିଆକୁ ଯେତେବେଳେ ବିରାଟ ଆସନ୍ତି, ଷ୍ଟାଡିୟମରେ ଫ୍ୟାନମାନଙ୍କ ରିଆକ୍ସନ ଦେଖିବା ଲାୟକ ହୋଇଥାଏ। କାରଣ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଆଜି ତାଙ୍କର 35ତମ ଜନ୍ମଦିନ ପାଳନ କରୁଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ସେଥିପାଇଁ ଇଡେନ୍ ଗାର୍ଡେନରେ ହୋଇଛି ସ୍ପେଶିଆଲ ଆରେଞ୍ଜମେଣ୍ଟ। ଦଳର ସମସ୍ତ ସଦସ୍ୟ ତଥା ଏକାଧିକ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିଙ୍ଗ କୋହଲି ଆଜି ଜନ୍ମଦିନ ପାଳିବେ। ଏ ନେଇ ଇଡେନ୍ ଗାର୍ଡେନ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ତେବେ ବିରାଟଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର କରିବାକୁ ବଙ୍ଗଳା କ୍ରିକେଟ ଆସୋସିଏସନ ସିଏବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। କୋହଲିଙ୍କ ପାଇଁ ଏକ ସ୍ପେଶିଆଲ କେକ୍ର ଆରେଞ୍ଜମେଣ୍ଟ ହୋଇଛି, ଯାହା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ କଟାଯିବ। ମ୍ୟାଚ୍ ମଧ୍ୟରେ ବ୍ରେକ୍ ବେଳେ ଏହି କେକ୍ କଟାଯିବ। ଏହା ସହିତ ସିଏବି ବିରାଟ କୋହଲିଙ୍କୁ ଗିଫ୍ଟ ଦେବା ପାଇଁ ଏକ ସ୍ୱତନ୍ତ୍ର ବ୍ୟାଟ୍ ପ୍ରସ୍ତୁତ କରିଛି। ଏହା ସହିତ ଷ୍ଟାଡିୟମରେ ଉପସ୍ଥିତ ଫ୍ୟାନ୍ମାନଙ୍କୁ କୋହଲିଙ୍କର 70,000 ମାସ୍କ ବଣ୍ଟନ କରାଯିବ, ଯାହାକି ବିରାଟ ଜାଣିନାହାନ୍ତି ଏହି ଆରେଞ୍ଜମେଣ୍ଟ ବିଷୟରେ। ସେପଟେ ପତ୍ନୀ ଅନୁଷ୍କା ମଧ୍ୟ ସ୍ୱାମୀ ବିରାଟଙ୍କୁ ୱିଶ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ବିରାଟଙ୍କ କ୍ୟାରିୟର କଥା ଯଦି କହିବା, ବିରାଟ ଦିନିକିଆ କ୍ରିକେଟରେ 48ତମ ଶତକ ହାସଲ କରିଛନ୍ତି। ସେ 49ତମ ସେଞ୍ଚୁରି କରିବା ମାତ୍ରେ ୱାନ୍ଡେ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ଦ୍ୱାରା ସର୍ବାଧିକ ଶତକ ହାସଲକାରୀ ରେକର୍ଡର ସମକକ୍ଷ ହୋଇଯିବେ। କୋହଲି ଗତ 2 ମ୍ୟାଚ୍ରେ ଶତକରୁ ବିଫଳ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 95 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ 88 ରନ୍ କରି ପାଭିଲିୟନ ଫେରିଥିଲେ। ଏଭଳି ସିଚୁଏସନରେ କୋହଲି ଆଜି ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ସେଞ୍ଚୁରି ମାରି ଫ୍ୟାନ୍ମାନଙ୍କୁ ବଡ଼ ଗିଫ୍ଟ ଦେବାକୁ ନିଶ୍ଚିତ ଚାହିଁଥିବେ। ତେବେ ଆଜି 2 ଇଡେନ୍ ଗାର୍ଡେନରେ ମ୍ୟାଚ୍ ଖେଳାଯିବ, ସବୁଠୁ ବଡ଼ ମ୍ୟାଚ୍, ମହାମୁକାବିଲା। ଫ୍ୟାନ୍ମାନେ ଏକ୍ସାଇଟେଡ୍। ଆଉ ଦେଖାଯାଉ ରୋହିତ ବାହିନୀ ଆଜିର ବଡ଼ ମ୍ୟାଚ୍ରେ କ'ଣ କମାଲ କରୁଛନ୍ତି। ତେବେ ବିରାଟ ଯଦି ସେଞ୍ଚୁରି କରନ୍ତି, ତାହେଲେ ଭାରତ 100% ମ୍ୟାଚ୍ ଜିତେ ଜନ୍ମଦିନରେ ବିରାଟଙ୍କ ସେଞ୍ଚୁରି ଅପେକ୍ଷାରେ କ୍ରିକେଟ ଫ୍ୟାନ୍ମାନେ। ତେବେ ଆମ ତରଫରୁ ବି ବିରାଟଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ହାପି ବର୍ଥଡେ ବିରାଟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।